ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ଭାଦ ସମ୍ଭାଦରେ କର୍ମଚାରୀଙ୍କ ଉଦାହରଣୀୟ ଅବଦାନର ସ୍ୱୀକୃତି ନିମନ୍ତେ ଆର୍ଏସ୍ପି ବିତ୍ତ ଓ ଲେଖା ବିଭାଗର ନୂତନ ପ୍ରୋହାହନ ଯୋଜନା କାର୍ଯ୍ୟବିର ଶୁଭାରମ୍ଭ ରାଉରକେଲା ଇସ୍କାତ କାରଖାନା ଆନୁକୂଲ୍ୟରେ ନୂଆଗାଁ ବ୍ଲକ୍ରେ ଆୟୋଜିତ ଜୋନାଲ୍ ସ୍ତରୀୟ ସମ୍ଭର୍ଦ୍ଧନା ଗ୍ରାମୀଣ ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ସୋର୍ଦ୍ଦା ଦଳ ଚାମ୍ପିୟନ୍ ଏବଂ ପଣ୍ଟିମ ଓଡ଼ିଶାର ଲୋକପ୍ରିୟ ଗଣପର୍ବ ନୂଆଖାଇ ପାଳନ ଉପଲକ୍ଷେ ନୂଆଖାଇ ଭେଟ୍ଘାଟ ଆୟୋଜିତ ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ

ଏହି ଅବସରରେ ବିତ୍ତ ଓ ଲେଖା ବିଭାଗର ସମସ୍ତ ଜେନେରାଲ୍ ମ୍ୟାନେଜର ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଆଇଜିଏଚ୍ ବିତ୍ତ ଓ ଲେଖା ବିଭାଗର ବରିଷ୍ଠ କାର୍ଯ୍ୟନିର୍ବାହୀ ସହାୟକ ଶ୍ରୀ କେ ନାୟକ ପ୍ରଥମ କର୍ମଚାରୀ ରୂପେ ସେପ୍ଟେମ୍ବର ମାସ ନିମନ୍ତେ ଏହି ପୁରସ୍କାର ଲାଭ କରିଛନ୍ତି ମେଡିକାଲ ରେଫରାଲ୍ ଓ ରେମ୍ବର୍ସମେଣ୍ଟ ସମ୍ଭନ୍ଧୀୟ ବିଲ୍ କ୍ଲିୟରାନ୍ସ ଉଦାହରଣୀୟ କାର୍ଯ୍ୟ ସମୟାନୁବର୍ତ୍ତିତା ତଥା ଉତ୍ତମ ସମନ୍ୱୟ ଓ ସମ୍ପର୍କ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା নিজর বক্তব্যের ইডফএনএ গুরুত্বারোপ করে যে দৈনন্দিন ভূমিকার ক্রমাগত ভাবে উন্নতর প্রদর্শন কর্তিবিশেষ স্বীকৃতি প্রদান করা নিমন্তে কার্যবীর পুরস্কার আমার এক অনন্য প্রয়াস ସ୍ୱୀକୃତି ପ୍ରେରଣା ଆଣିଥାଏ ଏବଂ ପ୍ରେରଣା ଉତ୍ପାଦକତାକୁ ବୃଦ୍ଧି କରିଥାଏ ବୋଲି ଜୋର ଦେଇ ଶ୍ରୀ ବେହୁରୀଆ ଏହି ଯୋଜନାର ଉଦ୍ଦେଶ୍ୟ ଉତ୍କର୍ଷତା ଚିହ୍ନଟ କରିବା ଅନ୍ୟମାନଙ୍କୁ ଅନୁପ୍ରେରିତ କରିବା ଏବଂ ଆନ୍ତଃକାର୍ମିକ ସଂସ୍କୃତିରେ ଉନ୍ନତି ଆଣିବା ବୋଲି ଉଲ୍ଲେଖ କରିଥିଲେ ସୂଚନାଯୋଗ୍ୟ ଯେ ବିତ୍ତ ଓ ଲେଖା ବିଭାଗରେ ବିତ୍ତ ଓ ଲେଖା ବିଭାଗର ନିର୍ବାହୀ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗତ ମାର୍ଚ୍ଚ ମାସରୁ ଏସ୍ଏପିଆର୍ ବୈଠକ ପ୍ରବର୍ତ୍ତିତ ହୋଇଛି ଏହି ପ୍ରୟାସ ଅନ୍ତର୍ଗତ ବିତ୍ତ ଓ ଲେଖା ବିଭାଗର ପ୍ରତ୍ୟେକ ବିଭାଗୀୟ ମୁଖ୍ୟମାନେ ମାସର ମୁଖ୍ୟ ଅଂଶ ମାସରେ ସମ୍ପାଦିତ କାର୍ଯ୍ୟ ଏବଂ ଆସନ୍ତା ମାସ ପାଇଁ କାର୍ଯ୍ୟ ଯୋଜନା ଇତ୍ୟାଦି ଉପରେ ଉପସ୍ଥାପନ ପ୍ରସ୍ତୁତ କରୁଛନ୍ତି ଉକ୍ତ ବୈଠକରେ ଓଡ଼ିଶା ଗ୍ରୁପ୍ ଅଫ୍ ମାଇଣ୍ଡସର ଅଧିକାରୀମାନେ ମଧ୍ୟ ଯୋଗ ଦେଉଛନ୍ତି ସେମାନେ ମଧ୍ୟ ନିଜ ନିଜ କ୍ଷେତ୍ର ପାଇଁ ଉକ୍ତ ବୈଠକରେ ମୁଖ୍ୟ ଅଂଶ ଏବଂ କାର୍ଯ୍ୟ ଯୋଜନା ଉପରେ ବିଚାରବିମର୍ଶ କରୁଛନ୍ତି ররকেলা ইস্পাত কারখানার সিএসআর বিভাগ দ্বারা কানবত্রী গ্রামের ব্লক পাই অক্টোবর সাত তারিখে আয়োজিত জোনেলস্তরীয় সম্বর্ধনা গ্রামীণ ফুটবল টুর্নামেক্টে সোরডা গ্রামের দল চ্যাম্পিয়ন আখ্যা লাভ করেছে চিকিৎসা ও স্বাস্থ্যসেবা বিভাগের নির্বাহী নির্দেশক ডা বিকে হোতা উদযাপনী উৎসবের মুখ্য অতিথি ভাবে যোগদে টুর্ণামেঁটর চ্যাম্পিয়ন দলক ট্রফি এবং নগদ অর্থ পুরস্কার প্রদান করে ଉତ୍ସବରେ ଏଏନ୍ ଆଇ ବିଭାଗର ସିଜିଏମ୍ ଶ୍ରୀ ସୁଦୀପ ପାଲ ଚୌଧୁରୀ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ ଏହି ଅବସରରେ ସିଏସ୍ଆର୍ ବିଭାଗର ଜିଏମ୍ ସୁଶ୍ରୀ ମୁନମୁନ ମିତ୍ରା ଏଜିଏମ୍ ଶ୍ରୀ ଟିଭି ଟପୋ ଶ୍ରୀ ଏଏନ୍ ପତି ଜିଲ୍ଲା ପରିଷଦ ସମିତି ସଭ୍ୟ ସୁଶ୍ରୀ ସଞ୍ଜିତା କିସ୍ପଟ୍ଟା ନୂଆଗାଁ ବ୍ଲକ୍ ଉପାଧ୍ୟକ୍ଷ ଶ୍ରୀ ଇଦ୍ରିଶ କୁଲୁ ଉପସ୍ଥିତ ଥିଲେ ଅକ୍ଟୋବର ତିନିରୁ ସାତ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଉକ୍ତ ଟୁର୍ଣ୍ଣାମେଣ୍ଟରେ ସମୁଦାୟ ବତିଶଟି ଦଳ ଭାଗ ନେଇଥିଲେ ସୋର୍ଡା ଦଳ ଫାଇନାଲ୍ ମ୍ୟାଚ୍ରେ ସତରା ଗ୍ରାମର ଦଳକୁ ତିନି ଦୁଇ ଗୋଲ୍ରେ ପରାସ୍ତ କରି ଚାମ୍ପିୟନ୍ ହୋଇଥିଲେ ଡୋଲିଙ୍ଗ୍ବିରା ଓ ଟେର୍ସା ଗ୍ରାମର ଦଳ ଯଥାକ୍ରମେ ତୃତୀୟ ଓ ଚତୁର୍ଥ ସ୍ଥାନ ଲାଭ କରିଥିଲେ ଚାମ୍ପିୟନ୍ ଦଳ ଟ୍ରଫି ଏବଂ ଦଶ ହଜାର ଟଙ୍କା ନଗଦ ପୁରସ୍କାର ଲାଭ କରିଥିଲେ ସେହିଭଳି ରନର୍ସ ଅପ୍ ଦଳ ଟ୍ରଫି ଏବଂ ଆଠ ହଜାର ଟଙ୍କା ନଗଦ ପୁରସ୍କାର ପାଇଥିଲେ ତୃତୀୟ ଓ ଚତୁର୍ଥ ପୁରସ୍କାର ଲାଭ କରିଥିବା ଦଳ ଯଥାକ୍ରମେ ଛଅ ହଜାର ଓ ଚାରିହଜାର ଟଙ୍କାର ଅର୍ଥଲାସୀ ଲାଭ କରିଥିଲେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶ୍ରେଷ୍ଠ ଖେଳାଳି ଶ୍ରେଷ୍ଠ ସ୍କୋରର ଶ୍ରେଷ୍ଠ ଗୋଲରକ୍ଷକ ଏବଂ ଶ୍ରେଷ୍ଠ ଡିଫେଣ୍ଡର ରୂପେ ବିବେଚିତ ସୋର୍ଡାର ଦୁର୍ଗା ପ୍ରଧାନ ସାତ୍ରାର ସୁରେୟ ସୋର୍ଡାର ଅମୃତ ଲାକ୍ରା ଓ ସତରାର କ୍ରିଷ୍ଣା ପାନ୍ନାଙ୍କୁ ଟ୍ରଫି ଏବଂ ସାତଶହ ପଚାଶ ଟଙ୍କାର ନଗଦ ପୁରସ୍କାର ପ୍ରଦାନ କରିଥିଲେ ଏହି ପାଞ୍ଚଦିନିଆ ଟୁର୍ଣ୍ଣାମେଣ୍ଟ କାନବୋତ୍ରି ଗାଁର ପ୍ରିୟା ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ଅନୁଷ୍ଠିତ ହୋଇଥିଲା ଏହି ମ୍ୟାଚ୍ରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଫୁଟବଲ୍ ପ୍ରେମୀ ଉପଭୋଗ କହିଥିଲେ ଫୁଟବି ଗ୍ରାମୀଣ ସ୍ତରରେ ଆର୍ଏସ୍ପି ଦ୍ୱାରା ଆୟୋଜିତ ଚଳିତ ବର୍ଷର ଏହା ପ୍ରଥମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଥିଲା ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଆର୍ଏସ୍ପିର ଚାରିଟି ପାର୍ଶ୍ୱଞ୍ଚଳ ବ୍ଲକ୍ରେ ସମ୍ଭର୍ଦ୍ଧନା ଗ୍ରାମୀଣ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି ଚାରିଟି ଜୋନ୍ ମଧ୍ୟରୁ ଚାମ୍ପିୟନ୍ ଏବଂ ରନର୍ସ ଅପ୍ ରକଲାରେ ଅନୁଷ୍ଠିତ ଫାଇନାଲ୍ ଫୁଟବଲ୍ ମ୍ୟାଚ୍ରେ ଅଂଶଗ୍ରହଣ କରିବେ ପଣ୍ଢିମ ଓଡ଼ିଶାର ଲୋକପ୍ରିୟ ଗଣପର୍ବ ନୂଆଖାଇ ପାଳନ ଉପଲକ୍ଷେ ଅକ୍ଟୋବର ସାତ ତାରିଖରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନୂଆଖାଇ ଭେଟ୍ଘାଟ ଆୟୋଜିତ ହୋଇଥିଲା ଉକ୍ତ ଉତ୍ସବରେ ଓଡ଼ିଶା ସରକାରଙ୍କ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଏବଂ ରାଉରକେଲା ତଥା ବୋକୋ ଇସ୍କାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅତନୁ ଭୌମିକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ମା' ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କାର୍ଯ୍ୟକ୍ରମରେ ପଣ୍ଟିମ ଓଡ଼ିଶାର ବିଶିଷ୍ଟ କବି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏହାପରେ ପଦ୍ମପୁରର କଳାକାରମାନଙ୍କ ଦ୍ୱାରା ପରିବେଶିତ ଡାଲଖାଇ ରସର୍କେଲି ଆଦି ନୃତ୍ୟକୁ ନେଇ ଏକ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଖରିତ କରିଥିଲା ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀ କୁଞ୍ଜବିହାରୀ ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବା ସହିତ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ଶ୍ରୀ ସ୍ୱରୂପ ମାଣିଗ୍ରାହୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଏଥିପୂର୍ବରୁ ପୂର୍ବାହ୍ନ ଅଧିବେଶନର ରଘୁନାଥପାଲିର ମାନ୍ୟବର ବିଧାୟକ ଶ୍ରୀ ସୁବ୍ରତ ତରାଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ କୃଷି ମହୋତ୍ସବ ନୂଆଖାଇ ପୂଜା ସହିତ ଆରମ୍ଭ ହୋଇଥିଲା ଏବଂ ଚାଷର ନୂତନ ଅମଳ ଧାନରୁ ପ୍ରସ୍ତୁତ ନବାନ୍ନ ଦେବାଦେବୀଙ୍କୁ ଅର୍ପଣ କରାଯାଇଥିଲା ପଣ୍ଟିମ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ଉପରେ ଡକ୍ଟର ପ୍ରଭାତ ମଲ୍ଲିକଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକ ଉପକୃତ ସିପାହୀ ଏହି ଅବସରରେ ଉନ୍କୋଚିତ ହୋଇଥିଲା ପିଲାମାନଙ୍କ ପାଇଁ ସମ୍ବଲପୁରୀ କୁଇଜ୍ ଏବଂ ମ୍ୟାଜିକ୍ ଶୋ ଉତ୍ସବର ଅନ୍ୟ କିଛି ମୁଖ୍ୟ ଆକର୍ଷଣ ଥିଲା ସମ୍ବାଦ କକ୍ଷରୁ